ଆଉ ଏକ ସର୍ବପୁରାତନ ପୂଜା ମଣ୍ଡପ ହେଉଛି କଟକ ବକ୍ସି ବଜାର ସର୍ପା ଦୁର୍ଗା ମଣ୍ଡପ। ଇତିହାସ କୁହେ 1752 ମସିହାରେ ମୁର୍ଶିଦାବାଦର ତତ୍କାଳୀନ ରାଜା ତଥା ଜମିଦାର ସ୍ୱରୂପ ଚନ୍ଦ୍ର ଦାସ କଟକ ଆସି ଏଠାରେ ପୂଜା ଆରମ୍ଭ କରିଥିଲେ। ଆଜିକୁ 272 ବର୍ଷ ହେବ ମା ଏଠାରେ ପୂଜା ପାଇଆସୁଛନ୍ତି। ପ୍ରଥମେ ଏକ ଘରେ ଘଟ ସ୍ଥାପନ କରି ଘରୋଇ ପୂଜା ରୂପରେ ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 1950 ମସିହା ବେଳକୁ ସାତ ସାହି ଏକାଠି ହୋଇ ମାଙ୍କ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ମଣ୍ଡପରେ ବେଙ୍ଗୋଲୀ ପାଞ୍ଜି ଓ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ ବୋଲି କହିଛନ୍ତି ପୂଜା ମଣ୍ଡପର ସମ୍ପାଦକ। ରୀତିନୀତି ହେଲା ଆମର ବଙ୍ଗାଳୀ ମାନେ ବେଙ୍ଗଲୀ ଗୁପ୍ତ ପ୍ରେସ ପଞ୍ଜିକା ଅନୁସାରେ ପୂଜା ନୀତି ନିୟମ କରାଯାଏ। ବିଶେଷତ୍ୱ ହେଉଛି ଆମର ପୂଜାଟା ନୀତି ନିୟମ ଟାଇମିଂ ଅନୁସାରେ ହୁଏ, ବେଶୀ ଆଡ଼ମ୍ବର ହୁଏନି। ଆଉ ଯେମିତି ନର୍ମାଲ ହେବ, ସିନ୍ଦୁର ଖେଳଟା ହେଲା ଆମର ଦଶମୀ ଦିନ ବିସର୍ଜନ ପରେ ସଧବା ସ୍ତ୍ରୀ ଲୋକମାନେ ଆସିକି ସିନ୍ଦୁର ଖେଳ କରି ମାଆଙ୍କ ଆଶୀର୍ବାଦ ନେଇକି ତାପରେ ମା ବିସର୍ଜନ ହୁଅନ୍ତି। ମଣ୍ଡପରେ ଷଷ୍ଠୀ ଠାରୁ ବେଲୁଅ ବରଣୀ କରି ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଦଶମୀ ଦିନ ମାଆଙ୍କ ପୂଜାର୍ଚ୍ଚନା କରାଯାଇ ସେହିଦିନ ଅର୍ଥାତ୍ ଦଶମୀରେ ହିଁ ମାଆଙ୍କୁ ମେଲାଣି ଦିଆଯାଇଥାଏ ବୋଲି କହିଛନ୍ତି କର୍ମକର୍ତ୍ତା। କଟକର ଅଧିକାଂଶ ପୂଜା ମଣ୍ଡପରେ ଦୁର୍ଗାଙ୍କୁ ମା ରୂପରେ ପୂଜା କରାଯାଇଥାଏ, ମାତ୍ର ଏଠାରେ ମାଆଙ୍କୁ ଝିଅ ରୂପରେ ପୂଜା କରାଯାଇଥାଏ। ମାଆଙ୍କ ଆଶୀର୍ବାଦ ବହୁତ କିଛି ଭଲରେ ଆମର ସବୁ ହେଉଛି, ବ୍ୟାଣ୍ଡ ପାର୍ଟି ହେଉଛି, ଢେଙ୍କାନାଳ ବାଜା ହେଉଛି, ଘଣ୍ଟ ବାଟୁଆ ହେଉଛି। ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ବହୁତ କିଛି ପ୍ରସ୍ତୁତନ, ମାଆଙ୍କ ପୂଜା ବହୁତ ଭଲରେ ମାଆଙ୍କ ଆଶୀର୍ବାଦ ହେଉଛି। ଆମର ସିନ୍ଦୁର ଖେଳ ହେବ ଦଶମୀ ଦିନ, ଦଶମୀ ଦିନ ସିନ୍ଦୁର ଖେଳ ସରିଲା ପରେ ତାପରେ ମା ବିସର୍ଜନ ଯିବେ, ଖଇ କୁଡ଼ା ପଡ଼ିକି ଯିବେ ଦଶମୀ ଦିନ। ପରମ୍ପରା ଆମର ସେଇଟା ରହିଯାଇଛି। ତାପରେ ଆମେ ଠାକୁରଙ୍କୁ ବିସର୍ଜନ କରିକି ଆଇଲେ ଆମର ଛାଞ୍ଚି ପାଣି ହୁଏ, ପୁରୀ ଆଳୁଦମ ଟବକା ଏଗୁଡ଼ା ଯେତେ ଜଣ ଯାଇଥିବେ ସମସ୍ତେ ଖାଇବେ, 150-200 ଲୋକ ଖାଇବେ। ଦଶମୀ ତିଥିରେ ସିନ୍ଦୁର ଖେଳ ପରେ ମା ଦୁର୍ଗାଙ୍କୁ ଝିଅ ରୂପରେ ବିଦାୟ ଦିଆଯାଇଥାଏ। ବିଦାୟ ବେଳେ ମାଆଙ୍କ ଆଗରେ ଖଇ ପକାଇ ବିଦାୟ ଦିଆଯାଇଥାଏ। ମାଆଙ୍କ ବିସର୍ଜନ ସରିବା ପରେ ମଣ୍ଡପରେ ଶାନ୍ତି ପାଣି ପୂଜା କରାଯାଇ ରୀତିନୀତି ସମ୍ପୂର୍ଣ୍ଣ କରାଯାଏ ବୋଲି କହିଛନ୍ତି କର୍ମକର୍ତ୍ତା। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।